ତ ଚାଲନ୍ତୁ ସାଙ୍ଗମାନେ, ଆଜି ବିନା ପିଆଜ ରସୁଣ ଗୋଟେ ଟେଷ୍ଟି ତରକାରୀ ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ପରିବା ନେଇଛି ଆଳୁ, ବାଇଗଣ ଆଉ ସୁଜନା ନାଡ଼ି। ପ୍ରଥମେ ପରିବାକୁ କାଟିକି ଭଲ ଭାବରେ ଧୋଇ ଧାଇକି ରଖିଦେଇଥିଲି। ଆଉ ତାପରେ କରେଇର କିଛି ତେଲ ଦେଇକି ସୁଜନା ନାଡ଼ିକି ଭାଜିକି କାଢ଼ିଦେଲି। ଆଉ କରେଇରେ ସେଇ ପାଣି ଦେଇ ଦେଇକି ଆଳୁ ଦେଇଦେଲି ସିଝିବା ପାଇଁ। ଆଉ ସେଥିରେ ଲୁଣ ହଳଦୀ ପକାଇ ଦେଇଥିଲି। ଆଉ ପାଣି ଟିକେ ଫୁଟିଗଲା ପରେ ସେଥିରେ ବାଇଗଣ ଦେଇଦେଲି। ଆଉ ବାଇଗଣ ମୂଳରୁ ପକାଇଲେ କାଂସିଜା ହେଇଯାଏ, ସେଥିପାଇଁ ଫୁଟିଲା ପରେ ପକାଇବେ। ଆଉ ପରିବା ଟିକେ ସିଝିଗଲା ପରେ ସେଥିରେ ସୁଜନା ନାଡ଼ି ଦେଇକି ତାକୁ ଭଲ ଭାବରେ ସିଝେଇ ଦେବେ। ଆଉ ତାପରେ ମସଲା ଗୋଟେ ପ୍ରସ୍ତୁତ କରିବେ। ପାତ୍ରରେ କିଛି ପାଣି ନେଇକି ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ କରି ମସଲା ଗୋଳେଇକି ଅଲଗା ସାଇଡ଼୍ କରିକି ରଖିଦେଇଥିବା। କରେଇର କିଛି ତେଲ ନେବା, ସେଥିରେ ପଞ୍ଚ ଫୁଟଣ, ଜିରା, ଶୁଖିଲା ଲଙ୍କା ଆଡ଼୍ କରିଦେବେ। ଅଦା ଟିକେ ଛେଚିକି ଦେଇଦେବା। ଅଦା ହେଇସାରିଲା ପରେ ମସଲା ପାଣି ଯେଉଁ ଗୋଳେଇକି ରଖିଥିବା ତାକୁ ଦେଇଦେବା। ଆଉ ତାପରେ ବରକୋଳି ଦୁଇଟା ପକାଇଦେବା। ଆଉ ତାପରେ ପରିବା ସବୁ ସିଝେଇକି ରଖିଥିବା ତାକୁ ଦେଇଦେବା। ଆଉ ସେ ଫୁଟିଗଲା ପରେ ଏପଟେ ଟିକେ ବଡ଼ି ଭାଜି ଦେଇକି ତାକୁ ଟିକେ ଚୁନା ଚୁନା କରିକି ସେଥିରେ ପକାଇଦେବା। ଆଉ ଟିକେ ସମୟ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଆଉ ଶେଷରେ ଗରମ ମସଲା ଆଡ଼୍ କରିଦେବା। ଏବେ ରେଡ଼ି ହେଇଯାଇଛି ଆମ ଟେଷ୍ଟି ଟେଷ୍ଟି